ଜନଜୀବନ ଯେମିତି କୋମା ଷ୍ଟେଜ୍ରେ ଅଛି, ଓଡ଼ିଶାକୁ ଆଜି ତ୍ରାଣକର୍ତ୍ତା ଦରକାର। ଓଡ଼ିଶାର ଆସନ୍ନ ମୃତ୍ୟୁ ସମସ୍ତଙ୍କୁ ଚକିତ କରିଦେଇଛି। ଓଡ଼ିଶାକୁ ହତ୍ୟା କରିଦେବା ପାଇଁ, ଓଡ଼ିଶାର ଜନଜୀବନକୁ ସମ୍ପୂର୍ଣ୍ଣ ହତ୍ୟା କରିବା ପାଇଁ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଓଡ଼ିଶାରେ ସତ୍ୟର କଣ୍ଠରୋଧ ହେଉଛି, ଏଥିପାଇଁ ବିଜେଡ଼ି ସରକାରଙ୍କୁ ହିଁ ପୂର୍ଣ୍ଣତଃ ଦାୟୀ କରାଯିବ। ଓଡ଼ିଶାରେ ଆଜି ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଲୋକମାନେ ନିର୍ଯାତିତ ଅଛନ୍ତି, ଶାନ୍ତି ବି ଓଡ଼ିଶା ଆଜି ଅଶାନ୍ତ ହୋଇଛି। ଓଡ଼ିଶାରେ ଲୋକତନ୍ତ୍ର ବୋଲି କୌଣସି ବିଷୟ ନାହିଁ। ଓଡ଼ିଶାରେ ସମ୍ବିଧାନର 73ତମ ସଂଶୋଧନ ଅନୁସାରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେଉଁ ଅଧିକାର ଦିଆଯାଇଥିଲା, ସେ ଅଧିକାରକୁ ଓଡ଼ିଶା ସରକାର ଖତମ କରିଦେଲେ ଏବଂ ଅଣଓଡ଼ିଆ ଅଫିସର, ଅଣଓଡ଼ିଆ ଠିକାଦାରଙ୍କ ହାତରେ ଓଡ଼ିଶାର ଭାଗ୍ୟ ଡୋରିକୁ ସମର୍ପି ଦିଆଗଲା। ମାନ୍ୟବର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ସର୍ବନାଶ ପାଇଁ ଯେମିତି ପ୍ରତିବଦ୍ଧ ହୋଇଯାଇଛନ୍ତି, ଓଡ଼ିଶାର ବିକାଶ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏ 9 ବର୍ଷରେ 18,83,000 କୋଟି ଟଙ୍କାର ଉର୍ଦ୍ଧ୍ୱ ସହାୟତା ଦେଇଛନ୍ତି। ବିଗତ ୟା ପୂର୍ବର 9 ବର୍ଷରେ UPA ସରକାର ସମୟରେ ଯେଉଁ ଧନରାଶି ମିଳିଥିଲା ତାହା 6,000 କୋଟି ଟଙ୍କା ଭିତରେ ସୀମିତ ଥିଲା। ଏହା ତାର 3 ଗୁଣରୁ ଅଧିକ ଟଙ୍କା କେନ୍ଦ୍ରୀୟ ଅନୁଦାନ ଆମକୁ ମିଳିଅଛି, ଏହି କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି, ଜନଦରବାରରେ ସ୍ୱୀକାର କରିଛନ୍ତି। ତାପରେ ବି ଓଡ଼ିଶାର ବିକାଶ ଆଖିଦୃଶିଆ ହୋଇନାହିଁ। ତୁଳନାତ୍ମକ ଭାବରେ ଯଦି ଆମେ ଅବଲୋକନ କରିବା, ତାହେଲେ UPA ସରକାର ଠାରୁ 3 ଗୁଣ ଅଧିକ ରାଶି ଆସିଲେ ଟଙ୍କା ଗଲା କୁଆଡ଼େ? ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ବିଷୟରେ BJP 8 ଜଣ ସାଂସଦ ଆମେ ମିଶିକରି ବିଭାଗୀୟ ମନ୍ତ୍ରୀଙ୍କୁ ଲିଖିତ ରୂପରେ ସମସ୍ତେ ଜଣାଇଥିଲୁ ଏବଂ ବିଷୟ ପୁଙ୍ଖାନୁପୁଙ୍ଖ ରୂପରେ ଅବଗତ କରାଇଥିଲୁ। ତାପରେ ଗୋଟେ ତଦନ୍ତ ଟିମ୍ ଏଠାକୁ ଆସିଲେ, କେନ୍ଦ୍ରୀୟ ଟିମ୍। ଟିମ୍ର ତଦନ୍ତରେ ଜଣାପଡ଼ିଲା କି 5-6 ପ୍ରକାର ଭ୍ରଷ୍ଟାଚାର ହୋଇଛି। ଯୋଗ୍ୟ ଲୋକଙ୍କୁ ନ ଦିଆଯାଇକରି ଅଯୋଗ୍ୟ ଲୋକଙ୍କୁ ଦିଆଯାଇଛି, ଅର୍ଥାତ୍ ଗରିବ ଲୋକଙ୍କୁ ବାଦ୍ ଦିଆଯାଇକରି ସମ୍ପନ୍ନ ଲୋକମାନଙ୍କୁ ଦିଆଯାଇଛି। କୌଣସି କୌଣସି ଜାଗାରେ ସରକାରୀ ଚାକିରିଆଙ୍କ ପରିବାରକୁ ମଧ୍ୟ ସ୍ତ୍ରୀ ନାଁରେ ପୁଅ ନାଁରେ ଦିଆଯାଇଛି। ଗୋଟେ ପରିବାରରେ 2-3 ଜଣଙ୍କୁ ଦିଆଯାଇଛି। ଏବେ ନୀଳଗିରିରେ ଗୋଟେ ଧରା ପଡ଼ିଲା, ସ୍ୱାମୀ ସ୍ତ୍ରୀ 2 ଜଣଙ୍କୁ ଦିଆଯାଇଥିଲା। ଧରା ପଡ଼ିବା ପରେ ଆମେ ବ୍ଲକ୍ ଘେରାଉ କଲୁ, କଲେକ୍ଟର ବି ଯାଇଥିଲେ, ଶତାଧିକ ମହିଳା ପୁରୁଷ ଲୋକ ଆସିଥିଲେ, ଯାହାଫଳରେ ସେ ସରପଞ୍ଚର ଆମେ ପ୍ରଚଣ୍ଡ ଜିଦ୍ଦି କରିବାରୁ, ପ୍ରତିଦିନ ଲାଗିବାରୁ ସରପଞ୍ଚର ଫିନାନ୍ସିଆଲ ପାୱାର ୱିଥ୍ ରହିଛି ଏବଂ ସେ PO ସସ୍ପେଣ୍ଡ କରାଯାଇଛି। କିନ୍ତୁ ଏହା କେତେକାଳ ଚାଲିବ? ଲୋକଙ୍କ ସ୍ମୃତିରୁ ଏ ଚାଲିଯିବା ମାତ୍ରେ ତାଙ୍କୁ ପୁନଃ ଅବସ୍ଥାପିତ କରିଦେବାର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ଏହିପରି ଆହୁରି କେତେ ଜାଗାରେ ଧରା ପଡ଼ିଛି, କିନ୍ତୁ ସେପରି ବ୍ୟବସ୍ଥା କରାଯାଇ ନାହିଁ। ଆଉ ଗୋଟେ ସେମାନେ ଧରିଲେ ଯେ ମଲା ଲୋକ ନାଁରେ ଘର ଯାଇଛି, ଘର ଅଳ୍ପ ହୋଇକରି ପୂର୍ଣ୍ଣ ଘରର ପଇସା ଉଠାଯାଇଛି, ମୁଟେ ଘର ତିଆରି ନ ହୋଇକରି ଫୁଲ୍ ବିଲ୍ ଉଠାଯାଇଛି, ଘରର କାମ ନିମ୍ନମାନର ହୋଇଛି, ଏହିପରି 5-6 ପ୍ରକାରର ଦୁର୍ନୀତି ସେମାନେ ଧରିଲେ। ସମ୍ପୃକ୍ତ BDO ନାଁରେ ଏତଲା ଦେବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଲେ, ରାଜ୍ୟ ସରକାର ବିଧି ରକ୍ଷା କରିବା ପାଇଁ ଜଣେ BDO ନାଁରେ ଏତଲା ଦେଇଛନ୍ତି, କାହାରି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଏତଲା ମଧ୍ୟ କିଛି ପରିଣାମକାରୀ ନୁହଁ। ଏସବୁ ଦୁର୍ନୀତି ଜନସାଧାରଣଙ୍କ ପଇସାର ବ୍ୟାପକ ହରଲୁଟ ହେଉଛି। ସେପରି ଧାନ ମଣ୍ଡିମାନଙ୍କରେ ପ୍ରାୟ ବର୍ଷକୁ 500 କୋଟି ଟଙ୍କାର ଅଧିକ ଦୁର୍ନୀତି ହେଉଛି। ଫଲ୍ସ ଟୋକନ୍ କରିକିରି ଏମାନେ ପଇସା ଖାଇଯାଇଛନ୍ତି, ସେ କଥା ନିଜେ ମାନିଛନ୍ତି ଜଣେ ଜଣେ ସେକ୍ରେଟେରୀ। ସେତେବେଳେ ମୋର PA ତାକୁ ଧରେଇକିରି ମୋତେ ଅବଗତ କରିବା ପରେ ମୁଁ ଜିଲ୍ଲାପାଳ, DRCS ସମସ୍ତଙ୍କୁ ସେ ଭିଡ଼ିଓ କ୍ଲିପ୍ ପଠେଇଛି। ପଠେଇବା ପରେ ତାକୁ ଆମର ପ୍ରେସର କାରଣରୁ ସସ୍ପେଣ୍ଡ କରାଗଲା, FIR ଦେଉନଥିଲେ, ବହୁତ ବାଧ୍ୟରେ ଦିଆଗଲା। ଆଉ ଜଣେ କର୍ମଚାରୀ ଯିଏ ଏଥିରେ ସମ୍ପୃକ୍ତ ଥିଲା ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଲାନି, ସେ ଖସି ପଳେଇଲା। ଏହିପରି କୋଅପରେଟିଭ ଡିପାର୍ଟମେଣ୍ଟରେ ଗୋଟେ ପ୍ରକାରରେ ଦୁର୍ନୀତି ପାଇଁ ଗୋଟେ ପ୍ରକାର ଲାଇସେନ୍ସ ଦିଆଯାଇଛି। ଯେଉଁ PO ଚୋରି ଚପାତି ଅଧିକ କରିକିରି ଉପରକୁ ଚାନ୍ଦା ଦେଇପାରିବ ସେ ସେକ୍ରେଟେରୀ ହୋଇଯିବ, ଯେଉଁ ସେକ୍ରେଟେରୀ ପଇସାପତ୍ର ଦେବନି ସେ ସସ୍ପେଣ୍ଡ ହୋଇଯିବ, ଯେଉଁ ବୋର୍ଡ଼ ଏ ଚୋରିକୁ ସମର୍ଥନ କରିବେ ନାହିଁ ସେ ବୋର୍ଡ଼କୁ ଡିସମିସ୍ କରିଦିଆଯିବ। ମୁଁ କାଲି ଏଇ କଥା ଆମର ପ୍ରୋକ୍ୟୁରମେଣ୍ଟ ମିଟିଂରେ ବି ସ୍ପଷ୍ଟ ଭାବରେ କହିଲି। ଏବେ ଦୁର୍ଗାଦେବୀରେ ଗୋଟେ ବ୍ୟାପକ ହେରଫେର ହୋଇଛି, ଏ ରେମୁଣା ଦୁର୍ଗାଦେବୀରେ, ସେଥିରେ ଯିଏ ସମ୍ପୃକ୍ତ ସୋସାଇଟି ସେକ୍ରେଟେରୀ ତାଙ୍କୁ ସୁରକ୍ଷା ଦେଉଛନ୍ତି ପ୍ରଶାସନ। ବାରମ୍ବାର ଯାଇକି ସେ ଲୋକ ଧାରଣାରେ ବସିଥିଲେ, ତାଙ୍କୁ କହିଲେ 15 ଦିନରେ ସମାଧାନ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କଲେ ନାହିଁ। କାଲି ମୁଁ କହିଲା ପରେ ସେମାନେ ଗେପେ ହୋଇକରି କହୁଛନ୍ତି, ନା DRCS କହିପାରୁଛନ୍ତି, ନା RMC ବାଲା କହିପାରୁଛନ୍ତି, କାହିଁକି ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି କହୁନାହାନ୍ତି। ମୁଁ ତ ଡିରେକ୍ଟର ସେକ୍ରେଟେରୀଙ୍କ ପର୍ଯ୍ୟନ୍ତ ଇସପୁର ସୋସାଇଟିର ଭ୍ରଷ୍ଟାଚାର ବିରୁଦ୍ଧରେ ଲେଖିଲି, ସମସ୍ତେ ଫୋନ୍ରେ କଥା ହେଲି, DRCS କଲେକ୍ଟର ସେକ୍ରେଟେରୀ ଡିରେକ୍ଟର
ଏ ସମସ୍ତ ସହିତ କଥାବାର୍ତ୍ତା ହେଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ସେମାନଙ୍କୁ ପ୍ରୋଟେକ୍ସନ୍ ଦିଆଗଲା। ସେପରି ପଣପଣା ସୋସାଇଟିରେ 6 କୋଟି ପାଖାପାଖି ଟଙ୍କା ତୋଷରପାତ କରାଗଲା। ଶେଷରେ ସତ୍ୟକୁ ଲୁଚିବା ପାଇଁ ଗୋଟେ ଲୋକକୁ ବୋଧହୁଏ ମର୍ଡ଼ର କରିଦିଆଗଲା, ଯାହା ଅନେକ ସନ୍ଦେହ କରନ୍ତି। ଏପର୍ଯ୍ୟନ୍ତ ସେ ବିଚରା ଅଂଶୀଦାର ମାନେ ତାଙ୍କ ରାଶି ପାଇଲେ ନାହିଁ। କାଲି ବି ଆମେ ଏ କଥା ପ୍ରକ୍ୟୁରମେଣ୍ଟ ମିଟିଂରେ ପକେଇଥିଲୁ। ତଦନ୍ତ ନାଁରେ ବର୍ଷ ବର୍ଷ ଚାଲୁଛି। ଏହିପରି ଭାବରେ ଅନେକ ସୋସାଇଟିରେ ପ୍ରଚଣ୍ଡ ଭ୍ରଷ୍ଟାଚାର ଏବଂ ଜାଲିଆତି ଚାଲୁଛି। ଇଏ ବଡ଼ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରୁଛି। ଈଶ୍ୱରପୁର କହନ୍ତୁ, ପଣପଣା କହନ୍ତୁ, ଦୁର୍ଗାଦେବୀ କହନ୍ତୁ, ଗୋଟେ ଦେଶ ନା ଆମେ ଧରୁଛୁ। ଏପରି ସବୁ ସୋସାଇଟି ଚାଲିଛି। ଧାନ ମଣ୍ଡିରେ ଚାଷୀମାନଙ୍କୁ ବାଧ୍ୟ କରାଯାଉଛି ମିଲର ପଏଣ୍ଟରେ ଦିଅ। ଅବଶ୍ୟ କାଲି ଏ ପ୍ରୋସିଡିଂ ହେଇଛି, ସେମାନେ ମିଲର ପାଖକୁ ଯିବେନି। ଧାନ ମଣ୍ଡିର ଯେଉଁ ଦୁର୍ଗତି, କଟା ଛଟା ମନ ଇଚ୍ଛା କରୁଛନ୍ତି, ଚାଷୀମାନଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କରାହେଉଛି, କାହାରିକୁ ବୁରା ଦିଆଯାଉ ନାହିଁ, ଯଦିଓ ବୁରା ଦେବାର ନିୟମ ଅଛି, କାଲି ସମସ୍ତେ ମିଟିଂରେ ସ୍ୱୀକାର କଲେ। ଏହିପରି ଭାବରେ ନାନାବିଧ ପ୍ରକାରରେ ଅତ୍ୟାଚାର କରୁଛନ୍ତି ଏବଂ ବ୍ୟାପକ ହରଲୁ। ଧାନର ପଇସା ଦେବାରେ ଡେରି କରିବାରେ ବା ଧାନ ଗ୍ରହଣ ନ କରିବାରେ, ମିଲର ଆସିନି ନାହିଁ, ଫଳରେ ଲୋକମାନେ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ତାଙ୍କର ଜରୁରୀ ଆବଶ୍ୟକତା ପୂରଣ କରିବା ପାଇଁ। ଚାଷୀଙ୍କୁ ଦିଆଯାଉଥିବା MSP ରାଶି ତାକୁ ପ୍ରଦାନ କରିବାରେ ଯଦିଓ ଅନଲାଇନ୍ ହେଇସାରିଛି, ତାପରେ ବି ଅନେକ ପ୍ରକାରର ବଦମାସି କରାଯାଉଛି। ଏବଂ ବର୍ତ୍ତମାନ ସରକାର, ଓଡ଼ିଶା ସରକାର କହୁଛନ୍ତି MSP ବଢ଼ାଅ। ଏବେ MSP ସର୍ବକାଳୀନ ସର୍ବାଧିକ ସ୍ତରରେ ଅଛି, କିନ୍ତୁ ଏଇ MSP ରାଶି ମଧ୍ୟ ଚାଷୀଙ୍କୁ ତୁମେ ଠିକ୍ ସମୟରେ ଦେଉନ, ଯଦିଓ କେନ୍ଦ୍ର ସରକାର ତୁମକୁ ଆଗୁଆ ଟଙ୍କା ଦେଉଛ। ଜଳଜୀବନ ମିଶନ ଯୋଜନାରେ 15,000 କୋଟି ଟଙ୍କା ଓଡ଼ିଶା ସରକାରଙ୍କୁ କେନ୍ଦ୍ର ସରକାର ଦେଇଛନ୍ତି। ଏ ଟଙ୍କା କୁଆଡ଼େ ଗଲା? କେତେ ପରସେଣ୍ଟ ଲୋକଙ୍କ ଘରକୁ ଜଳ ମିଳିଛି? ଗ୍ରାମାଞ୍ଚଳରେ 3%ରୁ ଅଧିକ ଲୋକଙ୍କ ଘରକୁ ପାଇପ୍ ୱାଟର୍ ସପ୍ଲାଇ ହେଇପାରିନି। କ'ଣ ପାଇଁ ହେଇପାରିନି? ଏ କାମରେ କାହିଁକି ବିଳମ୍ବ କରାହେଉଛି? ପାଣିର ଅଭାବ, ପାନୀୟ ଜଳର ଘୋର ଅଭାବ କାରଣରୁ ଲୋକମାନେ ଅଧିକ ରୋଗଗ୍ରସ୍ତ ହେଉଛନ୍ତି, ବିଷାକ୍ତ ଜଳ ପିଉଛନ୍ତି, ମାନେ ପ୍ରଦୂଷିତ ଜଳ ପାନ କରୁଛନ୍ତି। ଏଣେ ବିଭିନ୍ନ ସ୍ଥାନରେ ଫ୍ଲୋରାଇଡ୍, ଆଲ୍କାଲାଇନ୍, ଆଇରନ୍, ସାଲାଇନ୍ ୱାଟର୍ ଜଳକୁ ପ୍ରଦୂଷିତ କରୁଥିଲେ ବି ତାକୁ ପରିଷ୍କରଣ ପାଇଁ ବା ତା'ର ପ୍ରତିକାର ପାଇଁ ବିଶେଷ ବ୍ୟବସ୍ଥା କରାଯାଉନାହିଁ, ଫଳରେ ଲୋକମାନେ ବାଧ୍ୟ ହେଇକରି ଏ ପ୍ରଦୂଷିତ ଜଳ ପାନ କରୁଛନ୍ତି। ପିଇବା ପାଣିର ଅଭାବ ଥିଲାବେଳେ ମଦର ଅଭାବ ନାହିଁ, କିନ୍ତୁ ଗାଁ ଗାଁରେ ମଦ ବନ୍ୟା। ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନରେ ଗାଁ ଗାଁରେ ମଦ ବନ୍ୟା ଚାଲିଛି। ମୁଁ ଓଡ଼ିଶା ବିଧାନସଭାରେ 20-25 ଥର ପ୍ରଶ୍ନ ଉଠାଇଥିଲି। କଲେକ୍ଟର ଏବଂ ଏକ୍ସାଇଜ ସୁପରିଟେଣ୍ଡେଣ୍ଟମାନଙ୍କୁ ଘେରାଉ କରିକିରି ଏ ପ୍ରଶ୍ନ ପଚାରିଥିଲି। ସମସ୍ତେ ଗୋଟେ ୟୁନିଫର୍ମ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।